নীলরঞ্জন পূজারি হায় হায় নীলরঞ্জন পূজারি হায় হায় বড় হাসপাতাল কোন কথা চলিব না চলিব না চলিব না স্বাস্থ্যমন্ত্রী জবাব দিও জবাব দিও জবাব দিও স্বাস্থ্যমন্ত্রী জবাব দিও জবাব দিও জবাব দিও মুখ্যমন্ত্রী ডাউন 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 নীলরঞ্জন পূজারি ডাউন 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 নীলরঞ্জন পূজারি হায় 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 নীলরঞ্জন পূজারি ডাউন ଆପଣ ଦେଖିଥିବେ ରାଜ୍ୟରେ ସ୍ୱାସ୍ଥ୍ୟ ଅବସ୍ଥା ଭୁଶୁଡ଼ି ଯାଇଛି। ସରକାର ଯେଉଁ ବାହା ବାହା ନେଉଥିଲେ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ କି ନମ୍ବର ୱାନ୍ ସ୍ୱାସ୍ଥ୍ୟ ଅବସ୍ଥା ବୋଲି ତା'ର ଜଳନ୍ତା ଉଦାହରଣ ଆପଣ ଦେଖିବେ ହାଇଟେକ୍ ମେଡ଼ିକାଲରେ। ତିନି ତିନୋଟି ନିରୀହ ଜୀବନ ଚାଲିଯାଇଛି, ଜଣେ ମୃତ ଆଉ ଜଣକୁ ମୃତ ଘୋଷଣା କରାଯାଉଛି, ଜଣେ ଜୀବନ ବଞ୍ଚିଛି କିନ୍ତୁ ଆଉ ଜଣକୁ ଜୀବନ ଚାଲିଯିବେ କହିଛନ୍ତି। ଯେଉଁଭଳି ଭାବରେ ତାଙ୍କ ସ୍ତ୍ରୀ ତାଙ୍କ ପେଟରେ ଗୋଟେ ପାଞ୍ଚ ମାସର ଛୁଆ ଥିଲା ସିଏ ବି ମୃତ୍ୟୁବରଣ କରିଛି। ଯେଉଁ ଲୋକଟି ବଞ୍ଚିଥିଲା ଯିଏ କହିଲା ମୁଁ ଭେଣ୍ଟିଲେଟରରୁ ବାହାରି କହୁଛି ମୁଁ ବଞ୍ଚିଛି ବୋଲି ତାଙ୍କୁ ଜାଣିଶୁଣି ମାରି ଦିଆଗଲା, କାହିଁକିନା ସିଏ ହସ୍ପିଟାଲର ଗୁମର ଖୋଲି ଦେଇଥାନ୍ତେ, ତାଙ୍କୁ ଜାଣିଶୁଣି ହସ୍ପିଟାଲ କର୍ତ୍ତୃପକ୍ଷ ମାରିଦେଲେ। ଆର ଗୋଟେ ବିଚାର ବି ତଦନ୍ତ ହେବା ଦରକାର। ସରକାର ଏପର୍ଯ୍ୟନ୍ତ ପଦେପେଟି ମୁହଁ ଖୋଲୁନାହାନ୍ତି କି ସ୍ୱାସ୍ଥ୍ୟମନ୍ତ୍ରୀ ବି ମଧ୍ୟ ମୁହଁ ଖୋଲୁନାହାନ୍ତି କି ସ୍ୱାସ୍ଥ୍ୟ ସଚିବ ବି ମୁହଁ ଖୋଲୁନାହାନ୍ତି। କ'ଣ ପାଇଁ କ'ଣ ପାଇଁ ବେସରକାରୀ କଲେଜ ଏବଂ ବେସରକାରୀ ହସ୍ପିଟାଲକୁ କ'ଣ ପାଇଁ ଏମାନେ ଏତେ ଅନୁକମ୍ପା? ଆପଣ ଦେଖିଥିବେ ସାଧାରଣ ନିର୍ବାଚନ ପାଖେଇଲାଣି, ଏଇ ବେସରକାର ହସ୍ପିଟାଲଠୁ ଏମାନେ ଚାନ୍ଦା ଆଦାୟ କରି ଇଲେକ୍ସନ୍ ଲଢ଼ିବେ। ସେଥିପାଇଁ ଆପଣମାନେ ଦେଖିଥିବେ କାଲି ଜଣେ ତିରୁପତି ପାଣିଗ୍ରାହୀ କହୁଛନ୍ତି ଯେ ତାଙ୍କର ଜଣେ କିଏ ଚାଲିଯାଇଥାନ୍ତେ ସେ ଏକଥା କହିଥାନ୍ତି, ଦୈବ ଦୁର୍ଘଟଣା ଜନିତ ପାଇଁ ଏମିତି ହେଇଛି। ସେ ବହୁତ ଯାତ୍ରା ଦେଖନ୍ତି, ଆପଣ ଦେଖିଥିବେ ଯାତ୍ରାର ଟିକେଟ୍ରେ ପଛପଟେ ଲେଖା ହେଇଥାଏ ଦୈବ ଦୁର୍ଘଟଣା ପାଇଁ ଅନୁଷ୍ଠାନ ଦାୟୀ ନୁହଁ, ଏଥିପାଇଁ ଆଙ୍କ ଟିକେଟ୍ରେ ବି ଲେଖା ହେଇଛି ଦୈବ ଦୁର୍ଘଟଣା ପାଇଁ ଅନୁଷ୍ଠାନ ଦାୟୀ ନୁହଁ। ଯଦି ଦୈବ ଦୁର୍ଘଟଣା ଇଏ ତାହେଲେ ପଣ୍ଡା ବ୍ରିଜ୍ ଯେତେବେଳେ ଭୁଶୁଡ଼ି ଯାଇଥିଲା କେମିତି କ'ଣ ପାଇଁ ପଣ୍ଡା ଲୋକକୁ ଆଗେ ଆରେଷ୍ଟ କରାଗଲା? ମନୋଜ ନାୟକଙ୍କର ଅବସ୍ଥା ଦେଖନ୍ତୁ, ପ୍ରଥମେ ଆରେଷ୍ଟ କରାଗଲା, ଆଙ୍କୁ କ'ଣ ପାଇଁ ଆରେଷ୍ଟ କରାଯାଉ? ଇଏ କାହା ଛତ୍ର ଛାୟା ତଳେ ଅଛନ୍ତି? କେଉଁ ଲୋକର ଛତ୍ର ଛାୟା ତଳେ? ସେଥିପାଇଁ ଆମେ ତୁରନ୍ତ ଦାବି କରୁଛୁ ଛାତ୍ର ସଂଗଠନ, ଯଦି ଆଙ୍କୁ ତୁରନ୍ତ 24 ଘଣ୍ଟା ଭିତରେ ଆରେଷ୍ଟ ନ କରି ଫରୱାର୍ଡ଼ ନ କରାଯାଏ ତାହେଲେ ଆର ଉଗ୍ର ରୂପ ଆପଣ ଦେଖିବେ। ମୁଖ୍ୟମନ୍ତ୍ରୀଙ୍କ ଘରେ ଆମେ ପଶିବୁ ଏବଂ ସ୍ୱାସ୍ଥ୍ୟ ସଚିବକୁ କାଲିଠୁ ବି ଆମେ କହିସାରିଛୁ ଆମେ ବାଟଘାଟରେ ଚଲେଇ ଦିଆଯିବ ନାହିଁ। ଆଉ ମନ୍ତ୍ରୀ ତ ଆପଣ ଦେଖୁଥିବେ, ମନ୍ତ୍ରୀ ସବୁ ଏମାନେ ତ କୌଣସି କାମ କରୁନାହାନ୍ତି, ଆପଣ ଦେଖିଥିବେ ବିଗତ ଦିନରେ ମନ୍ତ୍ରୀମାନେ କେଉଁଭଳି ଭାବରେ ଟ୍ରାଫିକ୍ ସାଜିଛନ୍ତି। ଏବେ ଟମାଟୋ ଆଜି ପକେଇଲେ, ଆଜି ଟମାଟୋ ପକେଇଲୁ, କାଲି ଗୋବର ମାରିବୁ, ଦରକାର ପଡ଼ିଲେ ଆଙ୍କ ଘରେ ପଶି ଆଙ୍କୁ ଜବାବ ମଗାଯିବ। 5T ଅଧ୍ୟକ୍ଷ ତ ନିରବ ଦ୍ରଷ୍ଟା, ଆପଣ ଦେଖିଥିବେ କୌଣସି ଜିନିଷ ପତ୍ର 5T ଅଧ୍ୟକ୍ଷ କ'ଣ ହେଇପାରିବ? ମନ୍ତ୍ରୀମାନେ ଦେଖୁଛନ୍ତି ଏମାନେ ଟ୍ରାଫିକ୍ ସାଜିଛନ୍ତି, ବାଟଘାଟରେ ଟ୍ରାଫିକ୍ କ୍ଲିୟର କଲାବେଳେ ଏମାନେ କରୁଛନ୍ତି।